ଜନ୍ମଭୂମି ଉମରକୋଟ ମୋର ମାତୃଭାଷା ଓଡ଼ିଆ। ତେଣୁ ମୁଁ ଓଡ଼ିଆରେ ବିବେକାନନ୍ଦଙ୍କର ଯେଉଁ ଜୟନ୍ତୀ ତାଙ୍କର ବାର୍ଷିକ ଶ୍ରଦ୍ଧାଞ୍ଜଳି ଉପରେ ଗୋଟେ କବିତା ଲେଖିଛି, ମୁଁ ଓଡ଼ିଆ ଭାଷାରେ କହୁଛି। ପବିତ୍ର ବଙ୍ଗଳାରେ ଯେଉଁଠାରେ ଗଙ୍ଗା ନଦୀ ଶ୍ରଦ୍ଧାଳୁ ଶକ୍ତି ଏବଂ କମଳ ସହଜରେ ପ୍ରବାହିତ ହୁଏ, ଏକ ଜ୍ୟୋତିର୍ମୟ ଜନ୍ମଗ୍ରହଣ କରିଥିଲେ। ସକାଳର ଆଲୋକ ପରି ଝଲସୁଥିବା ହୃଦୟ ସହିତ ଏକ ଆତ୍ମା ସହିତ ଯାହା ଧରିପାରେ। ସ୍ୱାମୀ ବିବେକାନନ୍ଦ ଏକ ନାମ ଯାହା ସୁବର୍ଣ୍ଣ ରଙ୍ଗରେ ଖୋଦିତ, ଏକ ବାର୍ତ୍ତା ସହିତ ଯାହା କାଳଜୟୀ ଏବଂ ସତ୍ୟ। ବେଦାନ୍ତ ଏକ ମଶାଲ ବାହକ ଯୁବକ, ସାହସୀ ଏବଂ ନିର୍ଭୀକ, ଏକ ହୃଦୟ ସହିତ ଯାହା ପବିତ୍ର ଏବଂ ନୂତନ। ଆତ୍ମାର ଗଭୀରତାକୁ ଆନ୍ଦୋଳିତ କରୁଥିବା ଶବ୍ଦ ସହିତ ଏବଂ ଏକ ଆତ୍ମା ଯାହା ଉଚ୍ଚକୁ ଉଠୁଥିଲା, ଏକ ଆବେଗ ସହିତ ଯାହା କେବେ ବୃଦ୍ଧ ହେଲା ନାହିଁ। ସେ ଭାରତର ଅନନ୍ତ ଜ୍ୱାଳାର ଦୀପ ଜାଳିଥିଲେ, ସର୍ବଦା ଆଲୋକିତ ହେବା ପାଇଁ, ସେ କେବେ ଶୀତଳ ହେବା ପାଇଁ। ପରବର୍ତ୍ତୀ 50 ବର୍ଷ ପାଇଁ ଆସନ୍ତୁ ଆମେ ଭାରତ ମାତାଙ୍କ ପୂଜାରେ ନିଜକୁ ଉତ୍ସର୍ଗ କରିବା, ପ୍ରିୟ ଏବଂ ତାଙ୍କ ଆଲୋକ ସ୍ଥଳ କରିବାକୁ, ଅନ୍ଧକାର ଦୂର କରିବାକୁ ଏବଂ ଆଶାକୁ ନିକଟତର କରିବାକୁ ଚେଷ୍ଟା କରିବା। ନାରୀ ନିର୍ଯାତନାର ପ୍ରବାହ ବିରୁଦ୍ଧରେ ସେ ଧାର୍ମିକ ଶକ୍ତି ଏବଂ ପ୍ରବଳ ଉତ୍ସାହ ସହିତ ତାଙ୍କର ସ୍ୱର ଉଠାଇଥିଲେ। ମହିଳା ଅଧିକାର ଜଣେ ପ୍ରେରକ, ସେ ମର୍ଯ୍ୟାଦା ପାଇଁ ଲଢ଼ିଥିଲେ ଏବଂ ଏକ ଉଜ୍ଜ୍ୱଳ, ନ୍ୟାୟପୂର୍ଣ୍ଣ ଏବଂ ଶାନ୍ତିପୂର୍ଣ୍ଣ ଗୀତ। ହିନ୍ଦୁ ଧର୍ମ ଏକ ଦିବ୍ୟ ସମ୍ପତ୍ତି, ସେ ଉତ୍ସାହ ଏବଂ ଗର୍ବ ସହିତ ପାଳନ କରିଥିଲେ, ଏକ ପ୍ରେମ ସହିତ ଯାହା ଶୁଦ୍ଧ ଏବଂ ସତ୍ୟ। ଏହାର ଗୌରବ, ଏହାର ସାର, ଏହାର ପବିତ୍ର କାଳିଜୟୀ ଜୁଆରକୁ ପୁନର୍ଜୀବିତ କରି ଏକ ବାର୍ତ୍ତା ସହିତ ଯାହା ସର୍ବଦା ନୂତନ। ବିଶ୍ୱ ସଂସଦରେ ସେ ଗର୍ବ ଏକ ଉତ୍ସାହ ସହିତ ଘୋଷଣା କରିଥିଲେ, ଏକ ସ୍ୱର ସହିତ ଯାହା ଦୂର ଦୂରାନ୍ତରେ ପ୍ରତିଦ୍ୱନ୍ଦିତା ହୋଇଥିଲା। ବେଦାନ୍ତର ବାର୍ତ୍ତା ଏକ ବିଶ୍ୱବ୍ୟାପୀ ସତ୍ୟ ଯାହାକୁ ସମସ୍ତ ମାନବ ଜାତି ଅନୁଭବ କରିପାରିବ, ସହିତ ଯାହା ଗଭୀର ଏବଂ ଭିତରେ ସ୍ଥାୟୀ। ପୂର୍ବ ଏବଂ ପଶ୍ଚିମ ମଧ୍ୟରେ ଏକ ସେତୁ, ସେ ପ୍ରେମ ଏବଂ ଯତ୍ନ ସହିତ ନିର୍ମାଣ କରିଥିଲେ, ଏକ କରୁଣାପୂର୍ଣ୍ଣ ଏବଂ ଦୟାଳୁ ହୃଦୟ ସହିତ ଏକ ଉଜ୍ଜ୍ୱଳ ଉଦାହରଣ। ସାହସର ହୃଦୟ, ଆତ୍ମାର ଏକ ପ୍ରକୃତି, ଦିବ୍ୟ ଆତ୍ମା ସହିତ ଯାହା ପ୍ରକୃତିରେ ଦିବ୍ୟ। ହେ ସ୍ୱାମୀଜୀ, ତୁମର ଐତିହ୍ୟ ବଞ୍ଚି ରହିଛି। ରାତିରେ ଏକ ମାର୍ଗଦର୍ଶନ ତାରା, ଏକ ଆଲୋକ ସହିତ ଯାହା ଉଜ୍ଜ୍ୱଳ ଏବଂ ସାହସୀ ଭାବରେ ଝଲସୁଛି। ପିଢ଼ିକୁ ପ୍ରେରଣା ଦେଉଛି, ଯାହା ଠିକ ତାହା ପାଇଁ ଚେଷ୍ଟା କରିବାକୁ ତୁମର ସମସ୍ତ ଶକ୍ତି ସହିତ ଝଲସୁଛି। ଏକ ପବିତ୍ର ହୃଦୟ ଏବଂ ଏକ ସୁନା ଆତ୍ମା ସହିତ ତୁମର ଆଦର୍ଶ, ତୁମର ଦୃଷ୍ଟିକୋଣ, ମାନବତା ପ୍ରତି ତୁମର ପ୍ରେମ, ଏକ କାଳିଜୟୀ ଏବଂ ସତ୍ୟ ବାର୍ତ୍ତା ସହିତ ପ୍ରେରଣା ଦେବା, ମାର୍ଗଦର୍ଶନ କରିବା ଆମର ଭାଗ୍ୟ ହେବା। ଜାରି ରଖ ଏକ ସର୍ବଦା ନୂତନ ପ୍ରେମ ସହିତ। ସ୍ୱାମୀ ବିବେକାନନ୍ଦ।